ଆଉ ଜଣେ ପୁରୁଣା ଖେଳାଳି ସିଏ ପଛକୁ ରହିଯିବା, ତ ଏଇଟା ହେଲେ ଦି ଜଣଙ୍କ ଭିତରେ ରକ୍ତ ମାଂସ ଶରୀରରେ ଗଢା ମଣିଷ, ତ ନିହାତି କ୍ରମେ ଦି ଜଣଙ୍କ ଭିତରେ ମନମାଳିନ୍ୟ ଆସିବ, ଯୋଉଟାକି ସେ ମନମାଳିନ୍ୟ କିଛି ସମୟ ପାଇଁ ହେଇଥିଲା ଆଉ ସେଇଟାକୁ ମୁଁ ସମାଧାନ ବାଟକୁ ନେଇ ଆସିଥିଲି ଆଉ ଏବେ ମଧ୍ୟ ସେଇଟା ସମାଧାନ ହେଇଗଲାଣି। ଆଉ ନିହାତି କ୍ରମେ ମୁଁ ଚେଷ୍ଟା କରୁଛି ଆଗକୁ କିପରି ଏଇଭଳି ଭାବରେ ଏମିତି ଆଗକୁ ଗଣ୍ଡଗୋଳ ନ ହେବ, ଦୁଇ ଜଣଙ୍କର ନିଶା ମ୍ୟାଡାମଙ୍କର ଆଉ ରାନୀ ମ୍ୟାଡାମଙ୍କର ନ ହେବ, ମୁଁ ସେଇଟା ନିହାତି କ୍ରମେ ଚେଷ୍ଟା କରୁଛି।